ସାଧାରଣ ବାହାଘରରେ କାର୍ଡ ଦେଇ ବିବାହ ନିମନ୍ତ୍ରଣ କରାଯାଏ ବା ଅତିଥିଙ୍କୁ ନିମନ୍ତ୍ରଣ କରାଯାଏ, କିନ୍ତୁ ଦେବ ବିବାହରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହଘରରେ କେମିତି ନିମନ୍ତ୍ରଣ କରାଯାଏ, ମୁଁ ଦେଖାଇବା ପାଇଁ ଚାହିଁବି। ସହଯୋଗୀଙ୍କୁ କହିବି ଦେଖେଇବେ। ଦେଖନ୍ତୁ, ଗୁଆ ଗୁଣ୍ଡା ପ୍ରସ୍ତୁତ ଅଛି ଆଉ କିଛି ସମୟ ମଧ୍ୟରେ ପ୍ରଭୁ ନୃସିଂହ ତାଙ୍କ ରଥରେ ବାହାରିବେ ଏବଂ ବିଭିନ୍ନ ଦେବାଳୟକୁ ଯିବେ ଆଉ ସେଇ ଦେବାଳୟରେ ନିମନ୍ତ୍ରଣ କରିବେ ଗୁଆ ଗୁଣ୍ଡା ଦେଇ ଯେ ଯୋଉ ଦେବ ବିବାହ ହେବ, ଯୋଉ ଲୌକିକ ବିବାହ ହେବ, ଯୋଉ ଶିବ ପାର୍ବତୀଙ୍କର ମାନବୀୟ ଲୀଳା ଖେଳା ହେବ, ତା ମୁକସାକ୍ଷୀ ହେବା ପାଇଁ, ତାର ସାକ୍ଷୀ ହେବା ପାଇଁ ଆମନ୍ତ୍ରଣ କରାଯିବ ବିଭିନ୍ନ ଦେବାଦେବୀଙ୍କୁ। ଏବଂ ସେଇଥିପାଇଁ ଇଏ ଦେଖନ୍ତୁ, ଗୁଆଗୁଣ୍ଡା ପ୍ରସ୍ତୁତ ଅଛି। ଦୁଇଟି ଲଡୁ ଅଛି, ଗୁଆ ଅଛି, ହଳଦୀ ଅଛି ଏବଂ କପଡ଼ା ଅଛି। ଇଏ ବିଭିନ୍ନ ଦେବାଳୟକୁ ଯିବ ଏବଂ ନିମନ୍ତ୍ରଣ କରାଯିବ। ଅନ୍ୟପଟେ ପୂଜା ସାମଗ୍ରୀ ମଧ୍ୟ ପ୍ରସ୍ତୁତ ଅଛି। ତେବେ କ'ଣ ରହିଛି ପଦ୍ଧତି, କ'ଣ ପରମ୍ପରା ରୀତିନୀତି, ଆମେ ପଚାରି ବୁଝିବା। ଆଜ୍ଞା, ଆଉ କିଛି ସମୟ ପରେ ନୃସିଂହ ବାହାରିବେ, ଯୋଉ କୁହନ୍ତି ନୃସିଂହ ନ୍ୟୁତା, ଆଉ କିଛି ସମୟ ପରେ ବାହାରିବେ, ଯିବେ ଏବଂ ନିମନ୍ତ୍ରଣ କରିବେ ଦେବ ବିବାହକୁ ଆସିବା ପାଇଁ ଦେବାଦେବୀଙ୍କୁ। କ'ଣ ପରମ୍ପରା ରହିଛି, ପ୍ରକ୍ରିୟା ରହିଛି ଏବଂ ଇଏ ସବୁ କ'ଣ? ଆଜ୍ଞା, ଏଟା ମୁଇଁ ଆଜ୍ଞା ବାଲୁଙ୍କେଶ୍ୱରର ପୂଜାରୀ ଲକ୍ଷପତି ମହାପାତ୍ର ମୁଇଁ କହୁଛେ ଆଜ୍ଞା। ଏଇଟା ଇହାଦେ ଆମେ ଦେବ ନିମନ୍ତ୍ରଣ କରିଯିମୁ। ଇହାଦେ ଆଜ୍ଞା ପହଲା ନରସିଂହ ମହାପ୍ରଭୁନୁ ପୂଜା ଧଜା ହେଇକରି ସେନୁ ଗୋଟେ ଆଲତିଟେ ହେବା। ଆଲତି ହେଇ ସାରିଲା ପରେ ନିମନ୍ତ୍ରଣ କରମୁ। ପହଲା ବାଲୁଙ୍କେଶ୍ୱର ବାବା, ମା ଦୁର୍ଗା, ବାଣେଶ୍ୱର, ଚନ୍ଦ୍ରଶେଖର, ପଞ୍ଚବକ୍ର ଏମାନଙ୍କୁ ନିମନ୍ତ୍ରଣ କରି ସାରିଲା ପରେ ଆମେ ତଥର ଯିମୁ ବାରିହା, ବାରିହାନୁ ଯିମୁ ବରହମପୁରା, ବରହମପୁରାନୁ ତାପରେ ଘୁଚିକରି ଆଜ୍ଞା ଏଇଟା ଏଇ ସାଇଡରେ ଯେତ୍କି ମନ୍ଦିର ପଡବା, ସବୁ ମନ୍ଦିର ମାନଙ୍କୁ ଆଜ୍ଞା ଆମେ ନିମନ୍ତ୍ରଣ କରମୁ। ଆମର ଯିଏ ପୁରୋହିତ ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପରମ୍ପରା ରହିଛି? ଆଜି ନିମନ୍ତ୍ରଣ ରହିଛି, ଗତକାଲି ପତରପେଣ୍ଡି ଥିଲା। ଅତି ସୁନ୍ଦର ପରମ୍ପରା ଏବଂ କେତେ ମାନେ ଇଏ ପରମ୍ପରା ପାଳନ ହେଉଛି, ସମସ୍ତେ ଦେଖୁଛନ୍ତି। ମୁଖ୍ୟତଃ ଆଜିର ପରମ୍ପରା ବିଷୟରେ ଟିକେ କହିବେ। ଆଜିର ପରମ୍ପରା ହେଉଛି ଶିବ ପାର୍ବତୀଙ୍କର ବିବାହଟା ହେଉଛି ସମ୍ବୁଧର ପଦ୍ଧତି। ସମ୍ବୁଧର ପଦ୍ଧତି ସତ୍ୟଯୁଗ। ସତ୍ୟଯୁଗରେ ଯେନ୍ ପରମ୍ପରା ଆମର ଥିଲା, ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଚାଲି ଆସିଛି। ପୂର୍ବରୁ ଆମର ଭୈରବ ନୃତ୍ୟ ହେଉଥିଲା ଏବଂ ବିଷ୍ଣୁଙ୍କର ବଡ଼ ଭାଇ ହେଉଛନ୍, ଶିବଙ୍କର ବଡ଼ ଭାଇ ହେଉଛନ୍ ସ୍ୱୟଂ ବିଷ୍ଣୁ ନୃସିଂହ ଅବତାର। ତ ଯେତେବେଳେ ନଦୀ ବୁଡ଼ିରେ ନରସିଂହ ମହାପ୍ରଭୁ ଭାସି ଭାସିକିରି ଆସିକରି ନନପଡ଼ା ଘାଟେ ଯେତେବେଳେ ରହିଲେ, ସେଠୁ ବୁଢ଼ାମାନେ ଦେଖିକିରି ଯେ ଗୋଟେ ଅତି ସୁନ୍ଦର କାଠର ନୃସିଂହ ମହାପ୍ରଭୁଆନ, ତାଙ୍କୁ ମନ୍ଦିରକୁ ପାଛୋଟି ଆଣିଲେ। ଆଣିକିରି ତାଙ୍କର ପୂଜା ଅର୍ଚ୍ଚନା କରିକିରି ତାଙ୍କୁ ପ୍ରାଣ ପ୍ରତିଷ୍ଠା ଦେଇକରି ସେ ଦିନଠୁ ଆମର ନରସିଂହ ନୃତ୍ୟ ଆରମ୍ଭଟା ହେଲା। କିନ୍ତୁ ବାକି ଜାଗାରେ ଯେନ୍ ହନୁମାନ ନୃତ୍ୟଟା ହେଉଛି, ତ ସେ ବାସୁଦେବ ପଦ୍ଧତିରେ ସେମାନେ କରୁଛନ୍। ବାସୁଦେବ ପଦ୍ଧତି ରାମ ସୀତାଙ୍କର ବିବାହ, ରାମ ସୀତାଙ୍କର ଭକ୍ତ ହେଉଛନ୍ ହନୁମାନ। ସେଥିଲାଗି ଅନ୍ୟ ଜାଗାରେ ସେମାନେ ହନୁମାନ ନୃତ୍ୟ କରୁଛନ୍ତି। କିନ୍ତୁ ଆମର ନନ୍ଦପଡ଼ାରେ ଆମର ପୂର୍ବରୁ ଯେନ୍ଟା ନରସିଂହ ନୃତ୍ୟ ଥିଲା, ଶିବଙ୍କର ବଡ଼ ଭାଇ, ସେ ନରସିଂହ ନୃତ୍ୟ ସତ୍ୟଯୁଗରୁ ଆମର ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଆଉ ଚାଲୁଥିବ ବି। ଆପଣ ଶୁଣୁଥିଲେ ଯେ ଉତ୍କଳୀୟ ପରମ୍ପରାକୁ ଅନୁପାଳନ କରାଯାଉଛି ବା ଅନୁକରଣ କରାଯାଉଛି ନନ୍ଦପଡ଼ା ଯୋଉ ପୂଜା କମିଟି ଅଛନ୍ତି। ଏବଂ ଗୋଟେ ଭଲ କଥା, ସୁନ୍ଦର କଥା ହେଉଛି ଯେ ନନ୍ଦପଡ଼ାର ଯୋଉ ପୂଜା କମିଟି ଅଛନ୍ତି, ତାଙ୍କର ଯାତ୍ରାରେ ଯୋଉ ଦେବତା ମାନଙ୍କୁ ଆମନ୍ତ୍ରଣ କରାଯାଏ, ସେ ନୃସିଂହ, ପ୍ରଭୁ ନୃସିଂହ କରନ୍ତି। କିନ୍ତୁ ଅନ୍ୟ କମିଟି ଯୋଉ ଅଛି, ଯାତ୍ରା କମିଟି, ସେ ଝାଡୁଆପଡ଼ା ହଉ, ମୁଦିପଡ଼ା ହଉ, ଏଠି ହନୁମାନ ନିମନ୍ତ୍ରଣ କରନ୍ତି। ତେବେ ଇଏ ସ୍ୱତନ୍ତ୍ରତା ରହିଛି ଏବଂ ଆଜି ଏଇ ସ୍ୱତନ୍ତ୍ର ପର୍ବ ପାଳନ ହେବ ଆଉ କିଛି ସମୟରେ। ଏବଂ ପୁରା ସମ୍ବଲପୁର କାହିଁକି, ପୁରା ପଶ୍ଚିମ ଓଡ଼ିଶା ଅପେକ୍ଷା କରିଛନ୍ତି କେମିତି ଆଉ 4-5 ଦିନ ଗହ ଗହ ଲାଗିବ, କେମିତି ପୁରା ସମ୍ବଲପୁର ସଜେଇ ହେଇଛି, ତାର ଗୋଟେ ଝଲକ ମିଳିବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।